ଚାଲନ୍ତୁ, ଆଜି ବି ଗୋଟେ କଥା କହିବି। ଚାଲନ୍ତୁ, ଆଜି ଗୋଟେ ବିଷୟରେ ମୁଁ କହିବି, ଯେଉଁଟା ଆପଣମାନେ ସମସ୍ତେ ଲାଇଫ୍ରେ ସମସ୍ତେ ଆମେମାନେ କ'ଣ କରିଥାନ୍ତି। କେତେବେଳେ ଗୋଟେ ସିଚୁଏସନ୍ ଯେତେବେଳେ ଘଟିଥାଏ କି ଆମେମାନେ ଯାହା ଉପରେ ରାଗିଥାନ୍ତି, କ'ଣ ହେଇଥାଏ, ଆମେ ଯେତେବେଳେ ରାଗିଥାନ୍ତି, ଦେଖିବେ ଆପଣଙ୍କ ସାମ୍ନାରେ କିଏ ବି ଆସିଲେ, ଆପଣଙ୍କ ରିଲେଟିଭ୍ସ, ଆପଣଙ୍କର କିଏ କ୍ଲୋଜ୍ ଫ୍ୟାମିଲି, କେହି ବି ଆସିଲେ ଆମେ କ'ଣ କରିଥାନ୍ତି? ସବୁ କଥା କହି ପକାଇଥାନ୍ତି। ଯେଉଁଟା ଆମେ କହିବା କଥା ନୁହଁ ବି ତାକୁ କହି ପକାଇଥାନ୍ତି, ଜାଣିପାରିନଥାନ୍ତି। କାହିଁକିନା ଆମେ ରାଗରେ ଥାନ୍ତି। ଜଣଙ୍କ ଉପରେ ଆମେ ଯେତେବେଳେ ରାଗିଥାନ୍ତି, ଆମେ ତା'ର ନେଗେଟିଭଟା ସବୁ ଦେଖାଯାଇଥାଏ। ତ ସୋ that ଆମେମାନେ କ'ଣ କରିଥାନ୍ତି ନା ସବୁ କଥା କହି ପକାଇଥାନ୍ତି। ଆମେ ଜାଣି ବି ପାରନ୍ତିନି, ଯେଉଁଟା ଭଲ ବି ସେଇଟା ବି କହି ପକାଇଥାନ୍ତି। କିନ୍ତୁ ଶୁଣିବା ଲୋକ ସିଏ କ'ଣ ଜାଣିଛି କି କେଉଁଟା ଭଲ କି ମନ୍ଦ? ଆମେ ତ ଆମ ଫିଲିଙ୍ଗସ୍, ଆମର ଯେଉଁ ରାଗରେ ଆମେ କ'ଣ, ଆମେ କାହା ବିଷୟରେ କ'ଣ ଭାବୁଛନ୍ତି, ସେଇ ବିଷୟରେ ଆମେ ସବୁ ଗପି ଯାଇଥାନ୍ତି। ତାପରେ ବି ସେଟା ବି ଗୋଟେ କଥା। ଆହୁରି କ'ଣ କରିଥାନ୍ତି, ବେଳେବେଳେ ଆମେ କ'ଣ କରିଥାନ୍ତି, ଆମର କେବେ ବି ମୋ ହିସାବରେ କେବେ ବି କାହାକୁ ଆମର ଫିଲିଙ୍ଗସ୍, ଆମର ପରିସ୍ଥିତି କହିବା କଥା ନୁହେଁ। ଲୋକ କୁହନ୍ତି କି କହିଲେ କିଛି ତୁମର ମାନେ ମନର ଦୁଃଖ କି କିଛି ଜିନିଷ କହିଦେଲେ ରିଲାକ୍ସ ହେଇଯିବ କି ଖୁସି, ମାନେ ରିଲାକ୍ସ ଲାଗିଥାଏ। ମୋ ହିସାବରେ ରିଲାକ୍ସ ଲାଗିନଥାଏ। ରିଲାକ୍ସ ଲାଗିବ ତୁମକୁ ସେଇ ସମୟରେ, 5 ମିନିଟ୍ ପାଇଁ ତୁମକୁ ରିଲାକ୍ସ ଲାଗିଥାଏ। ଲାଗି ତ ଭାବନ୍ତି, ହଁ, ମୁଁ ଗୋଟେ ମାନେ ନିଜର ଭାବନା ସବୁ ଫିଲିଙ୍ଗସ୍ ସେୟାର କରିଦେଲି ତ ମୁଁ ଫ୍ରି ହେଇଗଲି। ବଟ୍ ବେଳେବେଳେ ଲାଗିଥାଏ, ନିଜକୁ ଲାଗିଥାଏ ସେଇ 5 ମିନିଟ୍। ସେଇଟା ଗୋଟେ ଦିନ ଗୋଟେ, ସେଇଟା ଗୋଟେ 5 ମିନିଟ୍ର ଗୋଟେ ରିଲାକ୍ସମେଣ୍ଟ। କିନ୍ତୁ ଏଇଟା ସତରେ ରିଲାକ୍ସମେଣ୍ଟ ନୁହେଁ। ଏଇଟା ଗୋଟେ ବଡ଼ ସିକ୍ରେଟ୍ କି ଆପଣମାନେ କେବେ ବି କାହା ସହିତ ସେୟାର, ନିଜର ଫିଲିଙ୍ଗସ୍, ନିଜର ସିଚୁଏସନ୍, ନିଜର ପ୍ରୋବ୍ଲେମ୍ସ କୁହନ୍ତୁ ନାହିଁ। ନିଜେ ନିଜେ ଯଦି ଆପଣଙ୍କୁ ନିଜକୁ କଷ୍ଟ ହେଉଛି, କାନ୍ଦି ଦିଅନ୍ତୁ। କାନ୍ଦି ଦେଲେ କ'ଣ ହେବ ନା ନିଜେ ରିଲାକ୍ସ ହେଇଯିବେ ଆପଣ। ନିଜେ ନିଜେ ପଛେ କାନ୍ଦି ଦିଅନ୍ତୁ। ଆପଣଙ୍କୁ କଷ୍ଟ ହେଉଛି, ଆପଣ କାନ୍ଦି ଦିଅନ୍ତୁ। ସମସ୍ତଙ୍କୁ କଷ୍ଟ ହୁଏ, ମୁଁ ନୁହେଁ, ଆମେ ହ୍ୟୁମାନ୍ ବିଇଙ୍ଗ, ସମସ୍ତଙ୍କୁ କଷ୍ଟ ହୁଏ। କିନ୍ତୁ କାହାକୁ ସେ ଆମେ କଷ୍ଟଟାକୁ ସଙ୍ଗେ ସଙ୍ଗେ ଆମେ ମାନେ ସେୟାର କରିଦେଇଥାନ୍ତି। କେବେ ବେଳେବେଳେ ଆମେ ନିଜ ଫ୍ୟାମିଲି ହଉ, ରିଲେଟିଭ୍ସ, ଏନିବଡ଼ି, କାହା ସହିତ ବି ସେୟାର କରନ୍ତୁନି। ନିଜ ନିଜ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ, ନିଜେ ବୁଝନ୍ତୁ। ନିଜେ ବୁଝିଲା ପରେ ଦେଖିବେ ପ୍ରୋବ୍ଲେମ୍ ପଳେଇବ। କିନ୍ତୁ ଆପଣମାନେ ଯାହା ସହିତ କହିଥିବେ, ସେଇଗୁଡ଼ାକ ଆପଣମାନେ ଜାଣି, ଆପଣମାନେ କ'ଣ, ଆପଣ ଗୋଟେ ଖୁସି, ମାନେ ନିଜର ଦୁଃଖଟା ଗୋଟେ ସେୟାର କଲେ, ନିଜର କେହି ବି ତୁମର ଗୋଟେ କ୍ଲୋଜନେସ୍ ଭାବିଲେ ବୋଲି ଆପଣ ଦୁଃଖ ଆକୁ ଯାଇକି ତ ଦାଣ୍ଡରେ ଶୁଣି, ମାନେ ବାହାରେ ଶୁଣେଇଲେନି ନା, ରାସ୍ତାରେ ଶୁଣେଇ ନାହାନ୍ତି ନା, କାହାକୁ ଗୋଟେ ଶୁଣେଇଥିବେ। ତୁମର କ୍ଲୋଜନେସ୍, ତୁମର ଫ୍ୟାମିଲି, ତୁମ ରିଲେଟିଭ୍ସ, ତୁମ କୋ ରିଲେଟିଭ୍, ଏନିବଡ଼ି, ତୁମ ଫ୍ରେଣ୍ଡସ୍, ତୁମ ଫ୍ରେଣ୍ଡ ସର୍କଲ୍ରେ ଯିଏ ଥିବେ, କାହାକୁ ତ ଗୋଟେ ଶୁଣେଇଥିବେ। କିନ୍ତୁ କ'ଣ ହେଇଥାଏ, ଲୋକ ମା ଲାଷ୍ଟ ଷ୍ଟୋରିରେ ମୋର ଗୋଟେ ମୁଁ କହିଥିଲି, ଲୋକମାନଙ୍କୁ ଆମେ ଯଦି ଗୋଟେ ସିଚୁଏସନ୍ ଦେବା, ଗୋଟିଏ ଡାଇଲଗ୍ କହିବା କି ଏଇ ଡାଇଲଗ୍ଟା କୁହ, 10 ଜଣ ଲୋକଙ୍କୁ କହିବା କି ତୁ ଏଇ ଡାଇଲଗ୍ଟା କହ, ସିଏ ଏଇ ଡାଇଲଗ୍ଟାକୁ ସିଏ ତା ୱେରେ କହିବ। ଦେଖିବେ କିନ୍ତୁ 10 ପ୍ରକାର ୱେରେ ଆସିବ ଜିନିଷଟା। 10 ପ୍ରକାର ୱେରେ 10 ଥର 10ଟା ସିଚୁଏସନ୍ ଆସି ସାରିଲା ପରେ ଆପଣମାନେ ଦେଖିବେ 10ଟା ସିଚୁଏସନ୍, 10 ପ୍ରକାର ଲୋକ, 10 ପ୍ରକାର ଥିଙ୍କିଂ। କାହିଁକିନା ସେମାନେ ସମସ୍ତେ ସମସ୍ତେ ଅଲଗା ପ୍ରକାର, ସମସ୍ତଙ୍କର ଚିନ୍ତାଧାରା ଅଲଗା। ତ ସେଥି ସେଇଭଳିଆ ପ୍ରୋବ୍ଲେମ୍ ବି ସେଇଭଳିଆ 10 ପ୍ରକାର we ନେବ। ତୁମର ଗୋଟେ ପ୍ରୋବ୍ଲେମ୍ ହେଇଥିବ, ଛୋଟିଆ ଜିନିଷଟେ କ'ଣ ହେଇଥିବ, କିନ୍ତୁ ସେ ଜିନିଷଟା 10 ପ୍ରକାର ହେଇଯିବ। ତାହେଲେ ଆମେ କଥାଟାକୁ ବଢ଼େଇଲେ ନା, କଥା ସଲ୍ଭ ହେଇପାରିଲା କି? ତୁମ ମାଇଣ୍ଡରେ ଆହୁରି ଜିନିଷ, ଆହୁରି ପ୍ରୋବ୍ଲେମ୍ ଆସିବ, ଆହୁରି ପ୍ରୋବ୍ଲେମ୍ ତୁମକୁ ସଲ୍ଭ କରିବାକୁ ପଡ଼ିବ। ତ ତୁମେ ପ୍ରୋବ୍ଲେମ୍ଟାକୁ ବଢ଼େଇବାକୁ, କେବେ କେହି ପ୍ରୋବ୍ଲେମ୍ ବଢ଼େଇବାକୁ ଚାହାନ୍ତି କି? ସବୁବେଳେ ଚାହାନ୍ତି ପ୍ରୋବ୍ଲେମ୍ଟା ସଲ୍ଭ ହେଇଯାଉ କି ସଲ୍ୟୁସନ୍ ବାହାରିଯାଉ। ତ ସେଇଭଳିଆ ଆମେମାନେ ପ୍ରୋବ୍ଲେମ୍କୁ ନିଜେ ବଢ଼ଉଛନ୍ତି। ଆମକୁ କେହି ଆମ ପାଇଁ କି ଆମେ ପ୍ରୋବ୍ଲେମ୍ ତ ସମସ୍ତଙ୍କର ଆସିବ। ଏମିତି ନୁହଁ ଯେ ଆମେ ପ୍ରୋବ୍ଲେମ୍କୁ ଡରିବା କି ଡରୁଛନ୍ତି କି ଡରିବା କି କାହାର ପ୍ରୋବ୍ଲେମ୍ ଆସୁନାହିଁ, ସେମିତି ତ କିଛି ନାହିଁ ନା। ପ୍ରୋବ୍ଲେମ୍ ସମସ୍ତଙ୍କର ଆସେ। ପ୍ରୋବ୍ଲେମ୍କୁ କେମିତି ସଲ୍ଭ କରିବା, ସେଇଟା ଆମେ ନିଜେ ହିଁ ନିଜେ ସଲ୍ଭ କରନ୍ତୁ। ନିଜେ ସଲ୍ଭ କଲେ ଖୁସିରେ ରହିବେ। ଖୁସି ନିଜ ଭିତରେ ସବୁ ଜିନିଷ। ନିଜେ କେମିତି ଖୁସି ହେବେ? ଦୁନିଆରେ କେହି କାହାକୁ ଖୁସି ଦେବେନି। ନିଜ ଜିନିଷ ତମେ ତମେ ତମ ଜିନିଷ। ଏଇରା କୁହନ୍ତି ନା, ଆମର ଗୋଟେ ଜିନିଷଟେ କଟିଗଲା, କଟିଗଲା ପରେ ଆମକୁ ଯେଉଁ କଷ୍ଟଟା ହେଉଛି, କ'ଣ ଆମ କଷ୍ଟ କିଏ ନେଇଯିବ କି? କିଏ ଆସିକି କହିବ, "ଓହୋ, ତୋର କଟିଯାଇଛି, ଓହୋ, ପେନ୍ ହେଉଛି, ଓହୋ"? କେତେ ପେନ୍ ହେଉଛି, କ'ଣ ହେଉଛି, ସେଇଟା ଆପଣ ନିଜେ ଜାଣିଛନ୍ତି। ତ ନିଜର କଷ୍ଟ ନିଜେ ହିଁ ଜାଣନ୍ତି, ଆଉ କେହି ଜାଣିପାରିବେନି। ଆପଣଙ୍କୁ ସମସ୍ତେ ଦର୍ଦ ଦରଦ ଦେଖେଇବେ କି ହଁ, ଏଇଟା ତୋର ପେନ୍ ପେନ୍ ହେଉଛି, କ'ଣ ହେଉଛି, ଏମିତି ଲୋକମାନେ ତୁମକୁ କହିବେ। କିନ୍ତୁ ତୁମ ପ୍ରୋବ୍ଲେମ୍, ତୁମ ନିଜ କଷ୍ଟକୁ କିଏ ନେଇପାରିବେ କି? ତ ସେଇଭଳିଆ ନିଜର ପ୍ରୋବ୍ଲେମ୍କୁ ନିଜେ ସଲ୍ଭ କରିକି ନିଜେ ଖୁସିରେ ରୁହନ୍ତୁ। କାହା ସହିତ ସେୟାର କଲେ ଖୁସି ପ୍ରୋବ୍ଲେମ୍ ବଢ଼ିଥାଏ। କମ୍ ହେଇନଥାଏ। ମୋ ହିସାବ ମୋତେ ଲାଗେ, ପ୍ରୋବ୍ଲେମ୍ ସେୟାର କଲେ ଆମେ ବାରମ୍ବାର ସେଇ ଜିନିଷଟା ବି ନେଗେଟିଭ୍ ଜିନିଷ ରିପିଟ୍ କରିଥାନ୍ତି, ଯାହାଦ୍ୱାରା ପ୍ରୋବ୍ଲେମ୍ଟା ବଢ଼ିଥାଏ ବଢ଼ିଥାଏ, ମନରେ ନେଗେଟିଭ୍ ବାରମ୍ବାର ଆସିଥାଏ। ଆପଣ ଯେତେବେଳେ ଗୋଟେ ଜିନିଷଟାକୁ ଭାବିକି ନିଜେ ନିଜେ ଅଧଘଣ୍ଟେ, ଘଣ୍ଟେ, ଗୋଟେ ଦିନ ନେବେ, କିନ୍ତୁ ସବୁଦିନ ପାଇଁ ତ ନେବେନି ନା। ଆପଣଙ୍କୁ ଯେତିକି ସମୟ ଲାଗିବ, ଆପଣଙ୍କ ଥିଙ୍କିଂ ପ୍ରୋସେସ୍ କେତେ ସମୟ ଆପଣ ଭାବିବେ, ମୁଁ ଲାଷ୍ଟ ଷ୍ଟୋରିରେ ବି କହିଥିଲି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଗୋଟେ ଦିନ, 2 ଦିନ, କେତେ ଦିନ ନେବେ, 3 ଦିନ ପରେ ତମେ ଆପଣ ଅଟୋମେଟିକ୍ ଭୁଲିଯିବେ ଜିନିଷ। ଏମିତି କିଛି ଜିନିଷ ନାହିଁ ଯେ ଆମେ ମନେ ରଖି ରଖିଥାନ୍ତି ଲୋକ ସମସ୍ତେ। ଆମେ କିଛି ଜିନିଷ ଏମିତି କଥା ମନେ ରଖିଥାନ୍ତି, ଆମେ ପାଗଳ ହେଇକି ବୁଲିଥାନ୍ତେ। ତ କିଛି ଜିନିଷ ଆମେ ଭୁଲି ବି ଯାଆନ୍ତି ସମସ୍ତେ। ସବୁ ଜିନିଷ ଭୁଲି ବି ଯିବେ। ସମୟ ବି ପଳାଏ, ସିଚୁଏସନ୍ ପଳାଏ, ପ୍ରୋବ୍ଲେମ୍ ପଳାଏ, କିନ୍ତୁ ଆସେ ଯାଏ। ସେଭଳିଆ ଆପଣ ପ୍ରୋବ୍ଲେମ୍ ଆପଣ ସଲ୍ଭ କରନ୍ତୁ। କିନ୍ତୁ ସିଚୁଏସନ୍ ଗୋଟିଏ ହେଇଥିବ, କିନ୍ତୁ ତାକୁ ଆମକୁ 10 ପ୍ରକାର ରୂପ ନେଇଯାଇଥାଏ ବେଳେବେଳେ। ଆପଣ ବି ଫିଲ୍ କରିଥିବେ। ଯଦି ଫିଲ୍ କରିଥିବେ, ଆପଣମାନେ ନିଶ୍ଚିନ୍ତ ମୋତେ ଜଣେଇବେ କମେଣ୍ଟରେ। କିନ୍ତୁ ମୋର କହିବାର କଥା, ଯଦି ଆମେ ନିଜେ ଯଦି ଆମେ ଆମେ ଜିନିଷଟାକୁ ଆମେ ସଲ୍ଭ ସଲ୍ଭ ତ କରିବା ବହୁତ କଷ୍ଟ, କିନ୍ତୁ ନିଜେ ଚେଷ୍ଟା କରନ୍ତୁ। ଆପଣଙ୍କର ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ରଖନ୍ତୁ। ଆପଣ ନିଜେ ନିଜେ କେୟାର, ନିଜେ ସଲ୍ୟୁସନ୍ ବାହାର କରନ୍ତୁ। ନିଶ୍ଚିନ୍ତ ବାହାରିବ ସଲ୍ୟୁସନ୍। ସବୁ ଜିନିଷର ସଲ୍ୟୁସନ୍ ଅଛି। ଆପଣ ନିଜେ ବାହାର କରନ୍ତୁ, ନିଜେ ସଲ୍ଭ କରନ୍ତୁ। ଆଉ କାହା କତିରେ ସେୟାର କରିକି ଆମେ ମାନେ ଯେଉଁ ଭାବନ୍ତି କି ଏଇଟା ମୁଁ କହିଦେଲି, କାହା ପାଖରେ ବି କହିବେ ସେ ଜିନିଷ, ତମେ ତାପରେ ଗୋଟେ ପ୍ରୋବ୍ଲେମଟା ବି ପଳେଇଥିବ, ସେ ସିଚୁଏସନ୍ ବି ପଳେଇବ, ତମେ ଭୁଲି ଯାଇଥିବ। ସତ, ବହୁତ ଲୋକ ଏମିତି ଅଛନ୍ତି, ବହୁତ ବହୁତ ଜିନିଷ ସିଚୁଏସନ୍ ଅଛି, ନିଜେ ଭୁଲି ଯାଇଥିବା, କିନ୍ତୁ ଲୋକମାନେ ତୁମକୁ ବି ସେତେବେଳେ ତୁମକୁ ମନେ ପକାଇଦେବେ ଆଉ କହିବେ। ଆଉ ସେତେବେଳେ ଯେତେବେଳେ କହିବେ, ତମେ ସେତେବେଳେ ଫେର୍ ଏଗେନ୍ ସିଚୁଏସନ୍ ରିପିଟ୍ ହେବ। କ'ଣ ସିଚୁଏସନ୍ଟାକୁ ଆମେ ବଢ଼େଇବାକୁ ଚାହିଁବା କି? ଯଦି ସିଚୁଏସନ୍କୁ ଗୋଟେ ଖରାପ ଜିନିଷ ହେଉ କି ଏନି ସିଚୁଏସନ୍, ସିଚୁଏସନ୍ ସବୁବେଳେ କ'ଣ ସିଚୁଏସନ୍ ହେଲା, ଦୁଃଖ ହେଲା, ପ୍ରୋବ୍ଲେମ୍ ହେଲା, ତାକୁ ଆମେ ସଲ୍ଭ କଲା ପରେ ଆମେ ଭୁଲିଯିବା ଦରକାର ଆଉ ପଳେଇବା। ପଳେଇଲେ ଭଲ ନା। ଆମେ ବାରମ୍ବାର ଯଦି ଲୋକଙ୍କ ପାଖରେ କହିବା, ପ୍ରୋବ୍ଲେମ୍ ବଢ଼ିବ। ପ୍ରୋବ୍ଲେମ୍ କେବେ ବି କାହାର ସଲ୍ଭ ହେଇନି କି ହେବନି। ସଲ୍ଭ ହେବ ଯଦି ବି ବହୁତ ଲୋକ ଅଛନ୍ତି ହେଲ୍ପ କରିବେ, ସଲ୍ଭ ହେଇଯିବ। ମୁଁ ମୁଁ କହୁନି ଯେ ସଲ୍ଭ ହେବନି, ସଲ୍ଭ ହେଇଯିବ। କିନ୍ତୁ ଯଦି ଆପଣ ସଲ୍ଭ କରି ବହୁତ ବଡ଼ ବଡ଼ ଅନ୍ୟ ଛୋଟ, ମୁଁ ଗୋଟେ ମାନେ ଜଷ୍ଟ ଆପଣମାନଙ୍କର ଗୋଟେ ଛୋଟ ମାନେ କଥାଟାକୁ, ମାନେ ନିଜର ଆଜି ଡେ ଟୁ ଲାଇଫ୍ରେ ଆମର ଯାହା ସବୁ ଘଟୁଛି, ମୁଁ ସେଇ ବିଷୟରେ ଗୋଟେ ଆପଣମାନଙ୍କ ସହିତ ସେୟାର କଲି କି ଆପଣ ସେଇଟା ଛୋଟ ଛୋଟ ଜିନିଷକୁ ଆପଣ ସଲ୍ଭ କରିଦେବେ। ଯଦି ଆପଣ ସଲ୍ଭ ହେଇପାରୁନି, ଆପଣଙ୍କୁ ଦରକାର ବଡ଼, ମାନେ ଏଇଟା ମୋର ଗୋଟେ ବଡ଼ ମେଜର ପ୍ରୋବ୍ଲେମ୍, ତ ଆପଣ କାହାର ସାହାଯ୍ୟ ସହାୟତା ନେଇକି ଆପଣ ଜିନିଷଟାକୁ ସଲ୍ଭ କରିବେ। ସେଇଟା ପୁରା ସଲ୍ଭ କରିବାକୁ ପୁରା ଲାଷ୍ଟ ତମେ ଆପଣ ଡିସିସନ୍ କଲା ପରେ ଯାଇକି ସଲ୍ଭ କରିବାକୁ ପଡ଼ିବ ନା। ଆପଣ ଯେଉଁ ଡିସିସନ୍ ନ ନେଇଥିବେ, ନ ନେବା ବଡ଼ ବଡ଼ ପ୍ରୋବ୍ଲେମ୍ କଥା କହୁଛି, ଯେତେବେଳେ ଆପଣ ଯେତେବେଳେ ନ ଭାବିଥିବେ, ସେଇଟା କ'ଣ କେବେ ଆଉ ଲୋକମାନେ ତୁମକୁ ଆସି କିଛି କରିବେ କି? କିନ୍ତୁ ଆପଣ ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବେ ଜିନିଷଟାକୁ କି ମୋତେ ଏଇଟା କରିବାର ଅଛି, ତାହେଲେ ଲୋକମାନଙ୍କ କତିରେ କହିବେ। ଲୋକମାନଙ୍କୁ ଯଦି ଆପଣଙ୍କର ନିହାତି ମେଜର ପ୍ରୋବ୍ଲେମ୍, ଆପଣ ଲୋକମାନେ ସବୁ ହେଲ୍ପ କଲେ ଆପଣ ମତଲବ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ତାହେଲେ ଆପଣ କୁହନ୍ତୁ। କହିକି ସଲ୍ଭ କରିକି ଆପଣମାନେ ନିଜର ପ୍ରୋବ୍ଲେମ୍କୁ ସଲ୍ଭ କରନ୍ତୁ। କିନ୍ତୁ ଛୋଟ ଛୋଟ ଜିନିଷରେ ଆପଣ ନିଜେ ନିଜେ ସଲ୍ଭ କରନ୍ତୁ। ନିଜେ ନିଜେ ସଲ୍ଭ କଲା ପରେ ଆପଣ ଦେଖିବେ, ଲୋକମାନଙ୍କ କତିରେ କହିଲେ ପ୍ରୋବ୍ଲେମ୍ ଆପଣଙ୍କର କୌଣସି ଜିନିଷ ବି ଆପଣ ବଢ଼ିଥାଏ, କମ୍ ହେଇନଥାଏ, ବଢ଼ିବ। ଆଉ କଥାଟା ତମେ ଗୋଟେ ପ୍ରକାର କହିଥିବ, ଲୋକ 10 ପ୍ରକାର କଥା ତା ଦେହରେ ଯୋଡ଼ି ପାରିବେ, କହିପାରିବେ। ଆମେ ଲୋକଙ୍କୁ ତ ଦୋଷ ଦେଇପାରିବାନି, କାହିଁକି? କାରଣ ମୁଁ କହିଥିଲି ମୋ ସିଚୁଏସନ୍। ତ ଲୋକମାନଙ୍କର କ'ଣ ଦୋଷ? ଲୋକମାନେ କିଛି ଲୋକମାନଙ୍କର କହିବା ପ୍ରୋସେସ୍, କହିବା ଥିଙ୍କିଂ ପ୍ରୋସେସ୍ ସମସ୍ତଙ୍କର ଅଲଗା। ତ ସେମାନେ କହିବେ, ତ ଆମର ସେଇଟା ହେଉଛି ଆମ ପ୍ରୋବ୍ଲେମ୍। ତ ନିଜେ ନିଜର ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। କାହା କତିରେ ନିଜର ସିକ୍ରେଟ୍ କୁହନ୍ତୁ ନାହିଁ। ଯେ ଛୋଟ ଛୋଟ ସିକ୍ରେଟ୍, ଛୋଟ ଛୋଟ ପ୍ରୋବ୍ଲେମ୍, ଛୋଟ ଛୋଟ ସିଚୁଏସନ୍ ବହୁତ ଲାଇଫ୍ରେ ଆମର ସମସ୍ତଙ୍କ ଡେ ଟୁ ଲାଇଫ୍ରେ ସମସ୍ତଙ୍କର ଆସୁଛି। ତ ଆପଣମାନେ ଯେଉଁ କହିକି ଆପଣମାନେ ଭାବୁଛନ୍ତି ମୁଁ ରିଲାକ୍ସ ହେଇଗଲି, ଖୁସି ହେଇଗଲି, ଶାନ୍ତି ମିଳିଗଲା, ସେଇଟା କେବେ ବି ନୁହେଁ। ଏଇଟା ହେଉଛି 5 ମିନିଟିଆ ଖୁସି ଶାନ୍ତି। ଆପଣମାନେ ଯଦି ପରମାନେଣ୍ଟ ଖୁସି, ପରମାନେଣ୍ଟ ଶାନ୍ତି ଚାହୁଁଛନ୍ତି, ନିଜେ ନିଜେ ସଲ୍ଭ କରନ୍ତୁ। ନିଜର ଖୁସି ହଉ, ଦୁଃଖ ହଉ, ଖୁସି ହଁ ସେୟାର କରିଦିଅନ୍ତି ଲୋକମାନେ, କିନ୍ତୁ ଖୁସି ଠିକ୍ ଅଛି, ଖୁସି ତ ହେଲେ ସମସ୍ତେ ଜାଣିବେ। କିନ୍ତୁ ଖୁସିରେ ସମସ୍ତେ ଖୁସି ହେଇପାରନ୍ତି? ଆମେମାନେ ସମସ୍ତଙ୍କ ଦୋଷ, ସିଏ ବି କିଏ ଈର୍ଷା କରନ୍ତି, କିନ୍ତୁ ଈର୍ଷାର ଆମର କିଛି ପରବାହ ନାହିଁ। କିନ୍ତୁ ସବୁ ଜିନିଷରେ ଆମର ଖୁସି ହଉ, ଦୁଃଖ ହଉ, ନିଜେ ନିଜେ ଖୁସି ହୁଅନ୍ତୁ, ନିଜେ ନିଜେ ଦୁଃଖ କରନ୍ତୁ। କିନ୍ତୁ ଦୁଃଖ ଫେରେ ସୁଖ ବି ପଳେଇବ। ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଦୁଃଖ ବି ପଳାଏ, ସୁଖ ବି ପଳାଏ। ମୋର ଏଇଟା ବହୁତ ଗୋଟେ, ମୁଁ ଜାଣିଛି ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ। ମୋର ସବୁ ଷ୍ଟୋରିରେ ଏଇ ଗୋଟେ ଗୋଟେ ଏଇଟା ଗୋଟେ ପଏଣ୍ଟ। ସୁଖ ଦୁଃଖ କେବେ ରହିନି କି ରହିବ ନାହିଁ, କାହା ଲାଇଫ୍ରେ ରହିବନି। ସମସ୍ତଙ୍କୁ ଭଗବାନ ଉପରେ ତ ଆମର ଜଣେ ଅଛି ନା, ତାକୁ ଜଣାନ୍ତୁ ଦୁଃଖ, ଆପଣଙ୍କୁ ସଲ୍ଭ ହେଇଯିବ। ନିଜେ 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 ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଜଣକୁ ଜଣାନ୍ତୁ, ଯିଏ ଉପରେ ବସିଛନ୍ତି, ଜଣେଇକି ଆପଣ ନିଜ ପ୍ରୋବ୍ଲେମ୍ ସଲ୍ଭ କରିକି ଥରେ ଦେଖନ୍ତୁ। କଲା ପରେ ଆପଣମାନେ ନିଶ୍ଚିନ୍ତ, ଯଦି ମୋର କଥାଟି ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି।